ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବାକ୍ୟର ପ୍ରକାରଭେଦ। ପ୍ରକାରଭେଦ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଯେ ବାକ୍ୟ କାହାକୁ କୁହାଯାଏ। ଏକ ବା ଏକାଧିକ ଶବ୍ଦ ଶୃଙ୍ଖଳିତ ଭାବେ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏଠାରେ ମୁଁ ଲେଖିଛି ଏକ ବା ଏକାଧିକ ଶବ୍ଦ। ଗୋଟିଏ ଶବ୍ଦରେ ମଧ୍ୟ ଗୋଟିଏ ବାକ୍ୟ ହୋଇପାରିବ। ଆମେ ଯଦି କହିବା "ଆସ", ସେଇଟା ହେଲା ଗୋଟିଏ ଶବ୍ଦ, କିନ୍ତୁ ଗୋଟେ ପୂର୍ଣ୍ଣ ଭାବକୁ ପ୍ରକାଶ କରୁଛି। ତେଣୁ ସେଇଟା ମଧ୍ୟ ଗୋଟିଏ ବାକ୍ୟ, ପଦବାଚ୍ୟ। ତ ଏକ ବା ଏକାଧିକ ଶବ୍ଦ ହେଇଥିବ ଆଉ ଶୃଙ୍ଖଳିତ ଭାବରେ ମିଳିତ ହେଇଥିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ସେଇଟା ଶୃଙ୍ଖଳିତ ଭାବେ ମିଳିତ ହେଇଥିବ। ଆମେ ଯଦି କହିଦେବା "ରାମ ଗଲା, ଖାଇଲା ଭାତ, ଆସିଲା", ସେଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ଶବ୍ଦ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ନିୟମବଦ୍ଧ ହିସାବରେ ସଜେଇ ରଖିବାକୁ ପଡ଼ିବ। ଠିକ୍ ଅଛି? ତ ଶୃଙ୍ଖଳିତ ଭାବରେ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତେବେ ଚାଲନ୍ତୁ ବାକ୍ୟର ପ୍ରକାରଭେଦ ଦେଖିବା। ବାକ୍ୟର ଦୁଇ ପ୍ରକାର ରୂପ ଥାଏ, ତାକୁ କୁହାଯାଏ ବାକ୍ୟ ରୂପ। ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ, ଆଉ ଗୋଟେ ହେଉଛି ଗଠନାତ୍ମକ ରୂପ। ଗଠନାତ୍ମକ ରୂପର ଅର୍ଥ ହେଉଛି ଯେ ବାକ୍ୟଟି କିପରି ଭାବରେ ଗଠନ ହୋଇଛି, ତାର ଷ୍ଟ୍ରକ୍ଚରଟା କେମିତି। ଆଉ ପ୍ରକାର୍ଯ୍ୟାତ୍ମକ ରୂପର ଅର୍ଥ ହେଉଛି ବାକ୍ୟଟା କ'ଣ ଭାବ ପ୍ରକାଶ କରୁଛି। ୟାର ମଧ୍ୟ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, "ଛୁଆଟି ଭୟ କରୁଛି, ତେଣୁ ତୁମେ ମଧ୍ୟ ତା ସାଥିରେ ଯାଅ।" ଆମେ ଯଦି ଗଠନାତ୍ମକ ଦୃଷ୍ଟିରୁ ଦେଖିବା, ତାହେଲେ ଆମେ କ'ଣ ଦେଖିବା ଯେ ଏଇଟା ଦୁଇଟି ବାକ୍ୟର ସମାହାର, "ଛୁଆଟି ଭୟ କରୁଛି" ଏବଂ "ତୁମେ ମଧ୍ୟ ତା ସାଥିରେ ଯାଅ", ଏବଂ ଏ ଦୁଇଟିକୁ ଯୋଡ଼ୁଛି "ତେଣୁ"। ହେଲା? ପୁଣି କ'ଣ, ଏଠାରେ ଦୁଇଟି କ୍ରିୟା ଅଛି, ଭୟ କରୁଛି ଏବଂ ଯାଅ। ହେଲା? ଆମେ ୟାର ଉପରି ଷ୍ଟ୍ରକ୍ଚରକୁ ଦେଖିଦେଲୁ। ଏବେ ଆମେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଦେଖିବା ଯେ ଏଇଟା କେଉଁ ଭାବ ପ୍ରକାଶ କରୁଛି। ଦୁଇଟି ଭାବ ପ୍ରକାଶ କରୁଛି। ଗୋଟେ ହେଲା ଗୋଟେ ସୂଚନା, ଆମକୁ ବିବରଣୀ ଦିଆଯାଉଛି ଯେ ଛୁଆଟି ଭୟ କରୁଛି ଏବଂ ତା ସହିତ ଗୋଟେ ଆଦେଶ ମଧ୍ୟ ଦିଆଯାଉଛି ଯେ ତୁମେ ତା ସାଥିରେ ଯାଅ। ଠିକ୍ ଅଛି? ତ ଆପଣମାନେ ବୁଝି ସାରିଥିବେ ଯେ ଗଠନାତ୍ମକ ରୂପଟି କ'ଣ ଏବଂ ପ୍ରକାର୍ଯ୍ୟାତ୍ମକ ରୂପଟି କ'ଣ। ବାକ୍ୟର ଏହି ଦୁଇଟି ରୂପ ଥାଏ। ତ ବର୍ତ୍ତମାନ ଆମେ ଦେଖିବା ଯେ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟଟି କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟଟି ଚାରି ଭାଗରେ ବିଭକ୍ତ, ଯଥା ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ତ ସର୍ବପ୍ରଥମେ ଆମେ ଦେଖିବା ବିବୃତି ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାହାକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଆମେ ସର୍ବପ୍ରଥମେ ବିବୃତିର ଅର୍ଥକୁ ବୁଝିବା। ଅଭିଧାନରେ ବିବୃତିର ଅର୍ଥ ହେଉଛି ବିବରଣୀ ବା ମତାମତ। ତ ଏଠାରେ କ'ଣ ହୋଇଥାଏ ନା ଗୋଟିଏ ବିବରଣୀ ଦିଆଯାଇଥାଏ, ଗୋଟେ ବର୍ଣ୍ଣନା କରାଯାଇଥାଏ ବା କୌଣସି ସୂଚନା ପ୍ରଦାନ କରାଯାଇଥାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା, ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଠାରେ ଗୋଟେ ସୂଚନା ଦିଆଯାଇଛି, ଗୋଟେ ବିବରଣୀ, ଷ୍ଟେଟମେଣ୍ଟ ଦିଆଯାଇଛି ଯେ ହଁ, ଏଇ ତିଥିରେ ରଥଯାତ୍ରାଟି ଅନୁଷ୍ଠିତ ହୁଏ। ୟାଠାରୁ ଅଧିକ ଆଉ କିଛି ନୁହେଁ। ତାପରେ ଅଛି, ମୁଁ ଆଜି ମୋ ସାଙ୍ଗ ଘରକୁ ଯାଇଥିଲି। ଆମେ ଏଠି ମଧ୍ୟ ଗୋଟେ ସୂଚନା ଦେଉଛୁ, ଗୋଟେ ବିବରଣୀ ଦେଉଛୁ ଯେ ମୁଁ ଏଇଟା କରିଥିଲି। ତ ଏହି ପ୍ରକାର ବାକ୍ୟକୁ କୁହାଯାଏ ବିବୃତି ସୂଚକ ବାକ୍ୟ। ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶ୍ନ ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥାଏ, ତାହା ପ୍ରଶ୍ନ ସୂଚକ ବାକ୍ୟ। ଏହାର ଉଦାହରଣ, ସେହି ବହିଟି କାହାର? ତୁମେ ତାଙ୍କୁ କେଉଁ ବିଷୟରେ କହୁଥିଲ? ହେଲା? ଏଥିରେ ମେନ୍ ଜିନିଷ ହେଲା ଲାଷ୍ଟକୁ ଏଇ କୋଶ୍ଚିନ୍ ମାର୍କ ବା ପ୍ରଶ୍ନ ସୂଚକ ଚିହ୍ନଟି ନିଶ୍ଚିତ ଭାବରେ ରହିଥିବ ଏବଂ ସାଧାରଣତଃ ଏଠାରେ କ'ଣ, କେଉଁ, କିଏ, କେଉଁଠି, ଏଇସବୁ ଶବ୍ଦର ବ୍ୟବହାର ଦେଖାଯାଇଥାଏ। ଠିକ୍ ଅଛି, ପରବର୍ତ୍ତୀ ପର୍ଯ୍ୟାୟକୁ ଦେଖିବା। ଆଦେଶ ସୂଚକ ବାକ୍ୟ। ଯେଉଁ ବାକ୍ୟରେ ଆଦେଶ, ଉପଦେଶ, ଅନୁରୋଧ, ଅନୁମତି, କାମନା ଆଦି ଭାବ ରହିଥାଏ, ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ। ଉଦାହରଣ ଦେଖିବା। ଏହି କାମଟି ତୁମେ କର। ଏଠାରେ ଆଦେଶ ଦିଆଯାଉଛି, ଏହି କାମଟି କର। ଆଉ ଗୋଟେ ଉଦାହରଣ, ସଫଳ ହେବାକୁ ଚାହୁଁଥିଲେ ଅଧିକ ପରିଶ୍ରମ କର। ଏଇଟା ହେଉଛି ଗୋଟେ ଗୁରୁଜନଙ୍କ ଠାରୁ ଦିଆଯାଇଥିବା ଉପଦେଶ। ହେଲା, ଦୟାକରି ମୋତେ ଗୋଟିଏ ଗ୍ଲାସ୍ ପାଣି ଦିଅନ୍ତୁ। ଏଇଟା ହେବ ଅନୁରୋଧ। ତାପରେ ଅଛି, ଆହୁରି ଅଧିକ ଉନ୍ନତି କର। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଆଶୀର୍ବାଦ। ତେଣୁ ଏଇ ଆଶୀର୍ବାଦ, ଅନୁରୋଧ, ଶୁଭକାମନା, ଏସବୁ ଜିନିଷ ଯିବ ଆଦେଶ ସୂଚକ ବାକ୍ୟ ପର୍ଯ୍ୟାୟରେ। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ବିସ୍ମୟ ସୂଚକ ବାକ୍ୟ। ଯେଉଁ ବାକ୍ୟରୁ ମନର ବିସ୍ମୟ ଭାବ ପ୍ରକାଶ ପାଏ, ତାହା ହେଉଛି ବିସ୍ମୟ ସୂଚକ ବାକ୍ୟ। ଅର୍ଥାତ୍ ଏଠାରେ ଆଶ୍ଚର୍ଯ୍ୟ ଭାବଟି ପ୍ରକାଶ ପାଏ। ଉଦାହରଣରେ ଦେଖିବା, ପ୍ରକୃତିର କି ଭୟଙ୍କର ତାଣ୍ଡବ ଲୀଳା! ହେଲା, ପରବର୍ତ୍ତୀ ଉଦାହରଣ, ଦୃଶ୍ୟଟି କି ସୁନ୍ଦର! ପରବର୍ତ୍ତୀ ଉଦାହରଣ, ସେ ଏମିତି କରିପାରେ? ତ ଆପଣ ଦେଖନ୍ତୁ, ଏ ତିନୋଟି ଯାକ ବାକ୍ୟରେ ଗୋଟେ ବିସ୍ମୟ ଭାବ ପ୍ରକାଶ ପାଉଛି। ଆଉ ଏଠାରେ କମନ୍ ହେଲା ଏଇ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ। ଠିକ୍ ଅଛି, ପରବର୍ତ୍ତୀ ପର୍ଯ୍ୟାୟ ନାସ୍ତି ସୂଚକ ବାକ୍ୟ। ନାସ୍ତିର ସୂଚନା ପ୍ରକାଶ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନାସ୍ତି ଅର୍ଥାତ୍ ମନା କରିବା, ନାହିଁ କରିବା। ତ ଯେଉଁ ବାକ୍ୟରେ ନାହିଁର ସୂଚନା ଥାଏ, ମନା କରିବାର ସୂଚନା ଥାଏ, ତାହାକୁ କୁହାଯାଏ ନାସ୍ତି ସୂଚକ ବାକ୍ୟ। ଏଠାରେ ଦେଖନ୍ତୁ ଅଛି, ଏ ପ୍ରଶ୍ନର ଉତ୍ତର ମୁଁ ଜାଣି ନାହିଁ। ଶ୍ୟାମ ଘରକୁ ଫେରି ନାହିଁ। ନାସ୍ତିର ସୂଚନା ଏଠାରେ ରହିଛି, ତେଣୁ ଏହାକୁ କୁହାଯିବ ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି, ତ ମୁଁ ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଆଜିର ପାଠକୁ ବୁଝି ଯାଇଥିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ବାକ୍ୟର ଗଠନମୂଳକ ରୂପକୁ ଆଲୋଚନା କରିବା। ଠିକ୍ ଅଛି, ରହିଲି, ଧନ୍ୟବାଦ।